ଏହି ସମୟରେ ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ କୋଭିଡ୍-19 BF7 ଭ୍ୟାରିଏଣ୍ଟର ବହୁତ ଆଲୋଚନା ଚାଲିଛି। ଆଉ ନ୍ୟୁଜ୍ରେ ତାକୁ ଏମିତି ପ୍ରକାର ପ୍ରେଜେଣ୍ଟ କରାଯାଉଛି ଯେ ଲୋକମାନଙ୍କ ଭିତରେ ନଲେଜଠୁ ବେଶୀ ଡର ବଢ଼ୁଛି। ତ ଏହି BF7 ଭ୍ୟାରିଏଣ୍ଟ କ'ଣ ଆଉ ଏତେ ଡେଞ୍ଜରିୟସ୍ କ'ଣ ପାଇଁ ଆଜି ଏହି ଭିଡ଼ିଓରେ ଜାଣନ୍ତୁ। ଆକ୍ଚୁଆଲି କୋଭିଡ୍ର BF7 ଭ୍ୟାରିଏଣ୍ଟ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ଅଟେ। ଅଗଷ୍ଟ 2022ରେ ଆମେରିକା ଏବଂ ୟୁରୋପ ଏହି ଭ୍ୟାରିଏଣ୍ଟ ଚାପୁଡ଼ା ଆସିଥିଲେ, କିନ୍ତୁ ଭ୍ୟାକ୍ସିନେସନ୍ ଏବଂ ଗାଇଡ଼ଲାଇନ୍ ସାହାଯ୍ୟରେ ଏହା କଣ୍ଟ୍ରୋଲ କରାଗଲା। କିନ୍ତୁ ଆଜିକା ସମୟରେ ଚାଇନା ଯେଉଁ ସ୍ଥିତିରେ ଅଛି ଆଉ ଯେଉଁ ହଜାର ହଜାର ସଂଖ୍ୟାରେ ଲୋକମାନେ ମରୁଛନ୍ତି, ତାହାର ମୁଖ୍ୟ କାରଣ ଏହି BF7 ଭ୍ୟାରିଏଣ୍ଟ। ଏହି କରୋନା ଭ୍ୟାରିଏଣ୍ଟ ଦୁନିଆରେ ସବୁଠୁ ଦ୍ରୁତ ବେଗରେ ପ୍ରଭାବ ପକାଉଛି। ଏହି ଭେରିଆଣ୍ଟକୁ ନେଇକି ସବୁଠୁ ଚିନ୍ତାଜନକ କଥା ହେଲା ସେହିମାନେ ବି ଆଫେକ୍ଟ ହେଉଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ଦେଇସାରିଛନ୍ତି। ଆଉ ଏମିତି ବି ପେସେଣ୍ଟ ଅଛନ୍ତି ରିକଭର ହୋଇସାରିଲା ପରେ ମଧ୍ୟ ଆଫେକ୍ଟ ହେଉଛନ୍ତି, ଆଉ କିଛି ତ ଡେଥ୍ ବି କରିଗଲେନି। ଡକ୍ଟରମାନଙ୍କ କହିବା ଅନୁସାରେ ଚାଇନାରେ ବଢ଼ୁଥିବା ଲକଡାଉନ୍ ପାଇଁ ସେଠିକାର ଲୋକମାନଙ୍କ ଇମ୍ୟୁନିଟି ପାୱାର ଠିକ୍ ସେ ଡେଭଲପ୍ ହେଉନାହିଁ। ସେଥିପାଇଁ ଭ୍ୟାରିଆଣ୍ଟ ସେମାନଙ୍କ ଉପରେ ଅଧିକ ଆଟାକ୍ କରୁଛି। କିନ୍ତୁ ଏହି କଥାରେ କୌଣସି ସନ୍ଦେହ ନାହିଁ ଯେ ଜଣେ ବ୍ୟକ୍ତିରୁ ଆଉ ଜଣକୁ ବହୁତ ଦ୍ରୁତ ଗତିରେ ଆଫେକ୍ଟ କରିଥାଏ। ଯଦି ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ନଥିବ ତେବେ କୌଣସି ଆଫେକ୍ଟେଡ୍ ବଡ଼ିରୁ ହାଲୁକା କଣ୍ଟାକ୍ଟରେ ମଧ୍ୟ ଜଣେ ହେଲ୍ଦି ବ୍ୟକ୍ତି ଆଫେକ୍ଟେଡ୍ କରିପାରେ। ହିନ୍ଦୁସ୍ତାନ ଟାଇମ୍ସ ଆର୍ଟିକଲରେ ପବ୍ଲିଶ ହୋଇଥିଲା ଏହି ଡିସେମ୍ବର ମାସରେ ଭାରତରେ BF7ର 3ଟି କେସ୍ ଦେଖାଯାଇଛି। 2ଟି କେସ୍ ଗୁଜରାଟରେ ଆଉ ଗୋଟେ କେସ୍ ଓଡ଼ିଶାରେ। ଇନା ଆପଣମାନେ ଭାବୁଥିବେ କ'ଣ ଆମମାନଙ୍କୁ ବି ଚିନ୍ତା କରିବାର କଥା କି? ଫ୍ରେଣ୍ଡସ୍, ଚିନ୍ତା କରିବାର କୌଣସି କଥା ନାହିଁ। କ'ଣ ପାଇଁ ନା ଭାରତର ଡେଭଲପ୍ ଭ୍ୟାକ୍ସିନ୍ ଚାଇନା ଭ୍ୟାକ୍ସିନ୍ ଠାରୁ ଅଧିକ ପରିମାଣରେ ପାୱାରଫୁଲ୍ ଅଛି। ଆଉ ତା ଛଡ଼ା ଇଣ୍ଡିଆନ୍ସ ମାନଙ୍କ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ। ତାହା ବୋଲି ଏହା ନୁହେଁ ଯେ BF7 କରୋନା ଭାଇରସକୁ ହାଲୁକାରେ ନେବା। ପୂର୍ବ ଭଳି ପବ୍ଲିକ୍ ପ୍ଲେସ୍ରେ ସଚେତନ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସବୁବେଳେ ପାଖରେ ସାନିଟାଇଜର ରଖନ୍ତୁ ଏବଂ ସବୁଠାରୁ ଜରୁରୀ ହେଲା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆମେ ଆଗରୁ ବି କରୋନାକୁ ହରାଇଥିଲେ ଏବଂ ଏବେ ବି ହରାଇବା। ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକମାନଙ୍କ ସହିତ ସେୟାର କରନ୍ତୁ, ଯେମିତି କେହି ଗୁଜବ କଥାକୁ ନ ଶୁଣି ସଚେତନ ରହିବେ। ଜୟ ହିନ୍ଦ। ନିଜ ସୁରକ୍ଷା ନିଜେ କରନ୍ତୁ।